ଭାରତ ବର୍ଷରେ ସବୁଠୁ ବଡ଼ ସମସ୍ୟା ହେଲା କ'ଣ ନା କ'ଣ ବିଭେଦ। ଏଠି ଜାତି ଜାତି ମଧ୍ୟରେ ଦେଶ ଦେଶ ମଧ୍ୟରେ ବିଭେଦର ବାତାବରଣ ତିଆରି ହେଉଛି। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏଠି ଜାତିର ବିଭେଦ ନାହିଁ, ସମସ୍ତେ ତାଙ୍କ ପାଖରେ ସମାନ। ଇଏ ବାର୍ତ୍ତା ମହାପ୍ରଭୁଙ୍କଠୁ ଓଡ଼ିଶା ଏବଂ ସମଗ୍ର ବିଶ୍ୱକୁ ଯାଉଛି। ଇଏ ଏ ଜଗନ୍ନାଥଙ୍କ ତତ୍ତ୍ୱରେ, ଜଗନ୍ନାଥଙ୍କ ସାହିତ୍ୟରେ, ପୁରାଣରେ ଆପଣ ତ ତାକୁ ଅଧ୍ୟୟନ କରିଛନ୍ତି, କ'ଣ ରହିଛି ସେ ବାର୍ତ୍ତା? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ଶାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ, ମୋହଠାରେ ଠୁଳ। ମୁଁ ହିଁ ଜଗତର ନାଥରେ ପିଲେ, ମୁଁ ହିଁ ଜଗତର ନାଥ। କାଳିଆ ଶାନ୍ତା ଆମର କାଳ କାଳ, ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। କଲିଯୁଗର ଧାମ ଇଏ ପବିତ୍ର ପାବନ ଧାମ, ମୁକ୍ତିର ଧାମ। ଏ ଧାମରେ କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ସମଗ୍ର ମାନବ ବିଶ୍ୱ ସମାଜରେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ସେ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି, ଆଉ କିଛି କରୁନାହାନ୍ତି। ତାଙ୍କର ଚାଲି ଚଳଣି, ଖାଇବା ପିଇବା, ଶୋଇବା ରହିବା, ବସିବା ଉଠିବା, ଜାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବକୁ ତାଙ୍କୁ ଯଦି ଆମେ ଅନୁଧ୍ୟାନ କରିବା, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ କାଳ କାଳ ଧରି ମହାପ୍ରଭୁ ଲୀଳା କରିଛନ୍ତି। କେତେବେଳେ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିବା ପାଇଁ ହିରଣ୍ୟକଶ୍ୟପ ଧାରଣ କରି ବିଧାରଣ କରି ନୃସିଂହ ରୂପ ଧାରଣ କରିଛନ୍ତି, ରାମଲୀଳା କରିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ସଂସାରରେ ମର୍ଯ୍ୟାଦା ସ୍ଥାପନ କରିଛନ୍ତି। ଲୀଳା ପୁରୁଷୋତ୍ତମ ରୂପରେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ସ୍ୱୟଂ ଲୀଳା କରି ଭାବ ସୃଷ୍ଟି କରିଛନ୍ତି। କଳିଯୁଗରେ, କଳିଯୁଗରେ ଦେବତା କିଏ, କଳିଯୁଗରେ ପ୍ରଭୁ କିଏ, ଈଶ୍ୱର କିଏ? ଏ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଏ ସଂସାରରୁ ମୋକ୍ଷ ଲାଭ କିପରି କରିବ? ମହାପ୍ରଭୁ ନିଜେ କାଳ କାଳ ଧରି ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରୌ ଶଙ୍ଖ ମଧ୍ୟେ ସତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେଦମ ଚତୁର୍ଦ୍ଧା ମୂରତି। ଏ ପାବନ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଆଉ ଏ ମାନବୀୟ ଲୀଳା କରୁ କରୁ ତାଙ୍କ ପାଖରେ ଜାତିର କିଛି ବିଭେଦ ନାହିଁ। ଜାତି କ'ଣ, ଜାତିର ଶବ୍ଦର ଶବ୍ଦର ଅର୍ଥ କ'ଣ? ବର୍ଣ୍ଣ ଅଛି, ଭଗବାନ ଚତୁର୍ବର୍ଣ୍ଣକୁ ସୃଷ୍ଟି କରିଛନ୍ତି, ଗୀତାର କହିଛନ୍ତି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର। ଇଏ ଚତୁର୍ବର୍ଣ୍ଣ ସଂସାର ତଳେ ସୃଷ୍ଟି ହେଉଛି, ଅନେକ ବିହନ ସୃଷ୍ଟି ହେଉଛି। କିନ୍ତୁ ଏକଥା ସତ, ସାରା ଭାରତରେ ହିନ୍ଦୁମାନଙ୍କ ମଧ୍ୟରେ ଉଚ୍ଚ ଜାତି, ନୀଚ ଜାତି, ସବର୍ଣ୍ଣ ଅସବର୍ଣ୍ଣ ଆମେମାନେ ହିଁ କରିଛେ। ଏହା ସନାତନ ଧର୍ମର ବାଣୀ ନୁହେଁ। ଯଦି ସନାତନ ଧର୍ମର ବାଣୀ ହେଇଥାନ୍ତା, ଜଗନ୍ନାଥ ମନ୍ଦିର ହେଉଛନ୍ତି ଉତ୍କଳୀୟ ସଂସ୍କୃତି ପରମ୍ପରା, ଦୈନନ୍ଦିନ ଜୀବନଯାପନର ପ୍ରଥମ ସାକ୍ଷୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଏ ଜାତି ଜଗନ୍ନାଥଙ୍କ ଛଡ଼ା ଜାତିର କୌଣସି ମୂଲ୍ୟବୋଧ ନାହିଁ। ଆପଣ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ, ସମଗ୍ର ବିଶ୍ୱ ଦରବାରରେ, ଭାରତବର୍ଷରେ ଯେତେ ମନ୍ଦିରମାନ ରହିଛି ସେଠି କେଉଁମାନେ ସେବା କରନ୍ତି? ସେବା ବ୍ରାହ୍ମଣମାନେ ହିଁ କରନ୍ତି। କେବଳ ବ୍ରାହ୍ମଣମାନେ ସେବା କରିବାର ନଜର ରହିଛି। ଆପଣ ପାବନ କ୍ଷେତ୍ର ଜଗନ୍ନାଥଙ୍କ ଧାମକୁ ଦେଖନ୍ତୁ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଭୋଇଠାରୁ ଆରମ୍ଭ କରି ଭଣ୍ଡାରୀ ନାପିତ ଠାରୁ ଆରମ୍ଭ କରି ଚଷାଠୁ ଆରମ୍ଭ କରି ଶୂଦ୍ରଠୁ ଆରମ୍ଭ କରି ସାମନ୍ତଙ୍କ ପର୍ଯ୍ୟନ୍ତ, ବ୍ରାହ୍ମଣ ସାମନ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେବା ରହିଛି। ସ୍ୱ ସ୍ୱ ସ୍ଥାନରେ ସମସ୍ତେ ମହାନ ଅଟନ୍ତି। ଯିଏ କୋଠସ୍ୱାସିଆ ମହାପ୍ରଭୁ ତଳେ ପହଣ୍ଡି ବିଜୟ ହୋଇକରି ଆସିବେ ରତ୍ନ ସିଂହାସନ ଉପରୁ, ରଥକୁ ଚଢ଼ିବେ, ରଥରୁ ଓହ୍ଲେଇବେ, ଆରବ ମଣ୍ଡପକୁ ଯିବେ, ଏ ଯେଉଁ ଚାର ବନ୍ଧା ଯାଏ ତାଙ୍କର ଯାନ, ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା, ସେଇ ଚାର ମାଳ ହେଉଛି ତାଙ୍କର ପଥ। ଆପଣ ଆପଣ ଯେଉଁ କଥା କହୁଛନ୍ତି, ଖାଲି ଭକ୍ତମାନେ ନୁହେଁ, ମହାପ୍ରଭୁଙ୍କର ଯେଉଁ ସେବା ରହିଛି ସେ ସେବାରେ
ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତଙ୍କର ସେବା ରହିଛି ଏବଂ ପ୍ରତ୍ୟେକ ସେବା କ୍ଷେତ୍ରରେ ସମସ୍ତେ ମହାନ ଅଟନ୍ତି।